ବିଲକୁ ଯାଉଛି, ଲଙ୍କା ଚାରା ପକେଇଥିଲି, ତାକୁ ଦେଖିବି। ପାଗ ଯଦି ହେଇଥିବ ପାଣି ଦେବି। ଚାଲି ଚାଲି ଆସି ଲଙ୍କା ତଳି କତିରେ ପହଞ୍ଚିଗଲି। ଲଙ୍କା ତଳି କତିରେ ଦେଖିଲା ବେଳକୁ କୁଟା ଘୋରା ହେଇଛି। କୁଟାକୁ କାଢିଲି। ତାପରେ ଦେଖିଲି ଗଛ କେମିତି କଣ ହେଇଛି। ଗଛ ଦେଖିଲା ବେଳକୁ ହେଇଗଲାଣି। ନ କାଢିଲେ ନଟା ଗଜା ହେଇଯିବ, ଗଛ ଭାଙ୍ଗିଯିବ। ଦେଖିଲା ବେଳକୁ ପାଣି ଦବାକୁ ପାଗ ହେଇଗଲାଣି। ଯାଉଛି ଯିବି, ବାଲ୍ଟି ଆଣିମି, ଗ୍ଲାସ ଆଣିମି, ତାକୁ ସବୁ ପାଣି ଦେବି। ଚାଲି ଚାଲି ଆସିକି ଟ୍ୟାପ କତିରେ ପହଞ୍ଚିଲି। ତାପରେ ବାଲ୍ଟି ପାଣି ପଇଲା। ପାଣି ହେଲେ ଅଧ ବାଲ୍ଟିଏ, ଗ୍ଲାସଟା ଯାଉଛି ଆଣିବି। ପାଣି ହେଇଗଲା, ବନ୍ଦ କଲି, ତା ଦେହରେ ଗ୍ଲାସ ପକେଇଲି। ପୁଣି ଚାଲିଲି। ଚାଲି ଚାଲି ଲଙ୍କା ତଳି କତିରେ ପହଞ୍ଚିବି। ଆଉ ଲଙ୍କା ତଳି କତିରେ ପହଞ୍ଚିଲି। ଇଏ ଛିଞ୍ଚି ଛିଞ୍ଚି ନଦେଲେ ଛୋଟ ଗଛ ସବୁ ମରିଯିବ। ଯୋଉଠି ଦେଲେ ଖାଇଯିବ ସବୁ। ଛିଞ୍ଚି ଛିଞ୍ଚି ଦେଲେ ଟିକେ ଥଣ୍ଡା ରହିବ, ଗଛ କିଛି ଖରାପ ହବନି। ଛିଞ୍ଚିଲି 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 ଯେ ପୁରା ଓଦା ହବା ଯାଇ ଛିଞ୍ଚିବି। ନହେଲେ ଭଲ କି ପାଣି ନ ଛିଞ୍ଚିଲେ ଖରାରେ ସବୁ ଗଛ ପଡିଯିବ, ଝାଉଁଳିଯିବ, ମରିଯିବ। ତାତିଗଲେ ସବୁ ଗରମିଳିଆ ହେଇ ସଢିଯିବ। ପକେଇଥିଲି, 7 ଦିନ ଭିତରେ ଗଛ ହେଇଗଲା। ଆଉ 7 ଦିନ ପରେ ଲଗେଇବାକୁ ହେଇଯିବ। 4 ଆଙ୍ଗୁଳି ଲେଖା ହେଲେ ଲଗେଇବାର ଯୋଗ୍ୟ ହେଇଯିବ। ମାଟି ହାଣିମି, ମାଟିକି ଖୁସେଇବି, ମାଟିକି ଧାଡି ଟାଣିବି। 4 ଆଙ୍ଗୁଳି ଲେଖା ହେଲେ ଲଗା ହବ। ଚାଖେଣ୍ଡେ ଚାଖେଣ୍ଡେ ଛାଡିକି ଗଛ ପୋତା ହବ। ତାପରେ କଣ ହବ ଦେଖେଇବି। ରହୁଛି, ବାଏ।